बलांगीर मूल हिचे सर्वभारतीय मठखाई महोत्सव 2024 पांच दिन धरिकिना चलवा महोत्सव पहला दिन हुई मठखाई मचान दुल्कुथिबार बेलके नाटक देखवा लागिर बलांगीर वासिंकर भितरे भीड़ देखवा के मिलीछे। देखुनी रिपोर्ट। बलांगीर कौशल कला मंडल मचान ती मूल हिचे सर्वभारतीय मठखाई महोत्सव 2024 पहला दिन ही दुल्की छे मठखाई मचान। पांच दिन धरिकिना चलवा इ महोत्सव बलांगीर सिंखमन पाखर मठखाई मंदिर नु नाट्यद्वीप आईला इतार ऋतु कौशल कला मंडल नु गोटे सांस्कृतिक बाइक रैली बाहरी सर परिक्रमा करिथिला। महोत्सवर पहला दिने ढोल मुहुरी कला परिषद कलाकार मानकर आडु सांस्कृतिक कार्यक्रम परिवेषण हेइछे। ବଲାଙ୍ଗୀର ମଠଖାଇ ଉତ୍ସବ ଆସିଛୁ ଆଉ ଗଲାଥର ବି ଆସିଥିଲୁ ଆଉ ଗଲାଥର ବି ଦର୍ଶକମାନେ ବହୁତ ଉତ୍ସାହ ଦେଲେ ଆମକେ। ଆମେ ନିକଟ ଭବିଷ୍ୟତରେ ଆମେ ବିହାର ଭାଗଲପୁର ଯାଇଥିଲୁ ଆଉ ରବୀନ୍ଦ୍ର ମଣ୍ଡପ ବି ଯାଇଥିଲୁ ଆଉ ବହୁତ ଦୂର ଯାଇଛୁ। ତମେ ମାନେ ନେଇ ଜାନି କାହା ତୁମେ କଥା ହଉଛ ସ୍ୱର୍ଗ ମର୍ତ୍ୟ ପାତାଲ एक ही पारे के हाथर मुठाती मुई नचे पारसी। विश्व देख मधुमय रे जीवन विश्व देख मधुमय मधुर झरण करिब हरण तो पाप मरण भय रे जीवन विश्व देख मधुमय। निजर भितरे आमे जदि मधुमय के अनुसंधान करमा बेले मधुमय निश्चित भाव रे आमर जीवन भी हेबा काजे कि दुख आ सुखर अवधिटा समान ହେଲେ ଆମର ସୁଖର ଅବଧି ବହୁତ ଜଲ୍ଦି ସରିଯାଏସି। କାଁ କାଁ ଯେ ସରିଯାଏସି କି ଆମେ ସେଟାକେ ନିଜେ ଇନଭଲ୍ଭ ହେଇକରି ସେଟାକେ କଟେଇ ଦେସୁଁ କିନ୍ତୁ ଦୁଃଖର ଅବଧିକେ ଆମେ ସହି ନେଇପାରୁ ସେଥିଲାଗି ଏକା ଆମକେ ବହୁତ ଲମ୍ବା ଲାଗ୍ସି। ପହିଲା ଦିନ ସ୍ୱର୍ଗତ ନବୀନ ମହାନ୍ତିଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳକେ ସମାଜସେବୀ ମଦନ ମୋହନ ରଥଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଛି। ସଭା ପରେ ପରେ ମୂଲ ହୋଇଥିଲା କୋସଲି ନାଟକ ମଧୁ ବିଦ୍ୟା। ନୂଆପଡ଼ା ଜିଲ୍ଲା ବଡ଼େନର ଜ୍ଞାନଦେୟ ନାଟ୍ୟ ଅନୁଷ୍ଠାନ ଆଡୁ ଏ ନାଟକ ପରିବେଷଣ ହୋଇଥିବା ବେଳକେ ଇତାକେ ରଚନା କରିଛନ୍ ବିଶିଷ୍ଟ ନାଟ୍ୟକାର କେଶରଞ୍ଜନ ପ୍ରଧାନ ଆର ନିର୍ଦ୍ଦେଶନା ଦେଇଛନ୍ ରବିରଞ୍ଜନ ପ୍ରଧାନ। ଏ ନାଟକ ଦେଖବା ଲାଗି ବଲାଙ୍ଗୀର ବାସୀଙ୍କର ଭିତରେ ଭିଡ଼ ଦେଖବାକେ ମିଳିଥିଲା। ଏଥର ଗୋଟେ ବ୍ୟତିକ୍ରମ ହେଇଛେ ଯେ ଆଗ ଯେନ୍ତା ସବୁ ଅନ୍ୟାନ୍ୟ ରାଜ୍ୟରୁ ବି କଳାକାରମାନଙ୍କୁ ଡକାଯାଉଥିଲା, ଏଥର ଖାଲି ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଡକାଯାଇଛି। କୋଶଳୀ ଭାଷାରେ ସବୁ ନାଟକ ଗୁଡ଼ାକ ପରିବେଷଣ କରାଯିବ ଏବଂ ମଠଖାଇ ମହୋତ୍ସବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଦେବାଟା ଯେ ସମାଜରେ ଯେନ୍ କୁସଂସ୍କାର ଅଛି କିମ୍ବା ଦୁର୍ନୀତି ଅଛି କିମ୍ବା ଆଉ କିଛି କିଛି ଦୁର୍ବଳତା ଅଛି ତାକେ କେନ୍ତା କିରି ସାମ୍ନା କରବାର କଥା। ମଠଖାଇ ମହୋତ୍ସବ କେବେ ହେବା ବୋଲି ଆମେ ସମସ୍ତେ ଟାକିକିରି ଥିସୁଁ। ଏଇଟା ଗୋଟେ ନିଆରା ମାନେ ପରମ୍ପରା ଦେଇଛି ଯେ ଗାଁନୁ ସହରକ ସମସ୍ତେ ଆସିକିରି ନାଟ ଦେଖାସନ୍ ଆଉ ଏଇଟାର ଗୋଟେ ସ୍ପେଶିଆଲ ଆଟ୍ରାକ୍ସନ୍ ଅଛି ଯେ ଷ୍ଟେଜ୍ ପାଇବାଟା ଭାଗ୍ୟର କଥା। ମଠଖାଇ ମହୋତ୍ସବ ସବୁ କଳାକାରକେ ଯୋଡ଼ିଛେ, ସବୁ ସଂସ୍କୃତି ପରମ୍ପରା ନେଇକି ଯୋଡ଼ିଛେ ଆର ଆମେ ବହୁତ ଦିନ ହେଲା ଟାକିଛୁ ଏଇଟାକେ। ପହିଲା ଦିନ ଜୋରସୋର ନେ ମୂଲ ହେଇଛେ ମଠଖାଇ ମହୋତ୍ସବ ଆର ପାଞ୍ଚ ଦିନ ଧରିକିନା ଦୁଲ୍କିବା ମଚାନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ସୁଜିତକର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।